ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଏସ୍ ନ୍ୟୁଜ୍କୁ। ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ସାର୍ଙ୍କର ଏକ ନୂତନ ଚଳଚ୍ଚିତ୍ର। ଦୀର୍ଘ 5 ବର୍ଷ ପରେ ପୁଣି ଥରେ ଆପଣମାନେ ଅନୁଭବ ସାର୍ଙ୍କ ସହିତ ବର୍ଷା ପ୍ରିୟଦର୍ଶନୀଙ୍କୁ ଚଳଚ୍ଚିତ୍ରରେ ନଜର ଆସିବେ। ଏହି ଚଳଚ୍ଚିତ୍ରର ସୁଟିଂ କିମ୍ବା ଶୁଭ ମୁହୂର୍ତ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ, ମାତ୍ର ଏହି ଚଳଚ୍ଚିତ୍ରର ନାଁଟି ସମଥିଙ୍ଗ ସମଥିଙ୍ଗ ଫ୍ରି ରହିବାର ବିଶେଷ ପ୍ରଜନନ ହସ୍ତାର ସୂଚନା ମିଳୁଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ଗ୍ରହଣ କରିଛନ୍ତି ଉପତି ଏବଂ ସଙ୍ଗୀତ ଭାର ଗ୍ରହଣ କରିଛନ୍ତି ଆପଣଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର। ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ନୂତନ ଷ୍ଟୋରି ହେବ ଏବଂ ଏହି ଚଳଚ୍ଚିତ୍ରଟି କୌଣସି ଚଳଚ୍ଚିତ୍ରରୁ କପି କରାଯାଏ ନାହିଁ ଏବଂ ଏହି ଚଳଚ୍ଚିତ୍ରରେ ଆପଣମାନେ ଫୁଲ୍ ଦମଦାର ଭାବରେ ଆକ୍ସନ୍ ସହିତ ରୋମାଣ୍ଟିକ୍ ସିନ୍ ମଧ୍ୟ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ର ସୁଟିଂ ଯେହେତୁ ହୁଏ ନାହିଁ, ଏହି ଚଳଚ୍ଚିତ୍ରଟି ଆପଣମାନଙ୍କ ସମ୍ମୁଖରେ ରଜରେ ପ୍ରାୟତଃ ଦେଖିବାକୁ ମିଳିଯିବ। ଅନୁଭବ ଭାଇ ମଧ୍ୟ ଏହି ଚଳଚ୍ଚିତ୍ରର ଆକ୍ସନ୍ ପାଇଁ ସେ ମଧ୍ୟ ନିଜ ବଡି ଫିଟନେସ୍ ବାବଦକୁ ବହୁତ ମାତ୍ରାରେ ପ୍ରସ୍ତୁତ ଚଳାଇଛନ୍ତି ଏବଂ ଏହି ଚଳଚ୍ଚିତ୍ରର ବ୍ୟାନର ରହିବ ତରଙ୍ଗ ସିନେ ପ୍ରଡକ୍ସନ୍। ଏହା ସହିତ ଏହି ଚଳଚ୍ଚିତ୍ରରେ ଅନୁପମା ମହାନ୍ତିଙ୍କ ସହିତ ଅପରାଜିତା, ଅନୁ ଚୌଧୁରୀ, ସିଦ୍ଧାର୍ଥ ମହାପାତ୍ର ଏବଂ ମିହିର ଦାସଙ୍କ ପରି ବହୁତ ସାରା ନାମୀ ଦାମୀ କଳାକାରମାନେ ମଧ୍ୟ ଏହି ଚଳଚ୍ଚିତ୍ରରେ ନଜର ଆସିବେ ଏବଂ ଏହି ଚଳଚ୍ଚିତ୍ରଟି ମଧ୍ୟ ନିଶ୍ଚିତ ଭାବରେ ହାଇ ବଜେଟ୍ର ଚଳଚ୍ଚିତ୍ର ଭାବରେ ନଜର ଆସିବ। Something, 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 something